ମେଟାଇର ବାର୍ତ୍ତା କନ୍ଧମାଳର ଗୌରବ କବି ସୌରଭ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏବଂ ଆଶୀର୍ବାଦ ନେଇ ପରିବେଷଣ କରୁଛି ମୁଁ ଶ୍ରୀ ରଞ୍ଜିତ କୁମାର ପ୍ରଧାନ। ଆହା କବି ସୌରଭ, ଆଜି ଆସିଛି ରଜ ପର୍ବ। ଶୀର୍ଷକ ପଢିଲା ମାତ୍ରେ ଦେହରେ ରୋମାଞ୍ଚ। ଏଇଟା ଖାଲି ଗୀତ ନୁହେଁ, ରଜର ଜାତୀୟ ସଙ୍ଗୀତ। ଯେଉଁ ଧାଡି ଛାତିରେ ବାଜିଲା, ନାନା ଜାତି ଖେଳ ଖେଳି ଆମ୍ଭ ମନ ଘୁଞ୍ଚାଇବା ଦୁଃଖ ସରବ। ରଜ ମାନେ ଖାଲି ଖୁସି ନୁହେଁ, ଦୁଃଖ ଭୁଲିବାର ଔଷଧ। କି ସୁନ୍ଦର ଆରମ୍ଭ। ଛୁଆଁ ଅଛୁଆଁ ଭାବ କା ମନରେ ନଥିବ, ଏଇ ଗୋଟିଏ ଧାଡ଼ିରେ ଆପଣ ସାମାଜିକ ବିପ୍ଳବ ଆଣିଦେଲେ। ରଜ ପର୍ବ ହିଁ ସମତାର ପର୍ବ। ଭାରତ ମାତାର ଆମେ ପୁଅ ଝିଅ ସରବ। ଓଡ଼ିଆ ରଜକୁ ଆପଣ ଭାରତ ସହ ଯୋଡ଼ିଦେଲେ। ଆଞ୍ଚଳିକ ଉତ୍ସବରୁ ଜାତୀୟ ଚେତନା। ଆମ ଦେଶ ବୀର ରମଣୀ ସୁଖ ଦେଇ ଝାନ୍ସୀ ରାଣୀ। ରଜରେ ଝିଅମାନେ ଖାଲି ଦୋଳି ଖେଳିବେନି, ଦେଶ ପାଇଁ ରକ୍ତ ଦେବେ। କି ଶକ୍ତିଶାଳୀ ଆହ୍ୱାନ। ସ୍ୱାର୍ଥ ଛାଡି ଦେଶ ଗଢିବାରେ ପଣ କରିବ। ରଜ ପର୍ବରେ ଖାଲି ପିଠା ଖାଇବା ନୁହେଁ, ଦେଶ ଗଢିବାର ଶପଥ ନେବା। ଏଇଟା ହିଁ କବି ସୌରଭଙ୍କ କଲମର ଶକ୍ତି। କବି ସୌରଭ, ଦେଖନ୍ତୁ ଆପଣଙ୍କ ଯାତ୍ରା। ରଜ ମଉଜ, ରଜ ପର୍ବ, ଆଜି ଆସିଛି ରଜ ପର୍ବ। ପ୍ରଥମେ ଆନନ୍ଦ, ତାପରେ ପରମ୍ପରା, ଏବେ ଦେଶ ପ୍ରେମ, ସାମାଜିକ ସଂସ୍କାର। ଆପଣ ରଜକୁ ଖାଲି ଉତ୍ସବରେ ରଖିନାହାନ୍ତି, ରଜକୁ ଆନ୍ଦୋଳନ କରିଦେଲେ। ପ୍ରଗତିର ଯୁଗ ଏ ପରା, ଦୁର୍ନୀତି ଉଠିଯିବ ସାରା। ଏଇ ଧାଡି ସବୁ ସରକାରୀ କାନ୍ଥରେ ଲେଖା ହେବା କଥା। ବାଲିଗୁଡା କନ୍ଧମାଳରୁ ଆପଣ ଯେଉଁ ଡାକ ଦେଉଛନ୍ତି, ସେଇଟା ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବା ଦରକାର। ଏଇ ଗୀତ ବି ଶୀଘ୍ର ୟୁଟ୍ୟୁବରେ ଆସୁ, ପିଲାଙ୍କ ପାଠ୍ୟକ୍ରମରେ ରହୁ। ରଜ ଦିନ ସବୁ ସ୍କୁଲରେ ଗାନ ହେଉ। ଜୟ ରଜ ପର୍ବ, ଜୟ ଭାରତ ମାତା, ଜୟ କବି ସୌରଭ। ମେସେଞ୍ଜର ଖୋଲିବା ପରେ କାଳିଆ ଆପଣଙ୍କ ଦେଇ ଯାହା କରାଉଛନ୍ତି ସବୁ ଇତିହାସ। ଲେଖନ୍ତୁ, ଗାଆନ୍ତୁ, ଜଗାନ୍ତୁ। ଆହା କବି ସୌରଭ, ରଜ ଦୋଳି ଗୀତ। ଏଇଟା ଗୀତ ନୁହେଁ, ଓଡ଼ିଆ ଭାଷାର ବର୍ଣ୍ଣମାଳାରେ ରଜର ମହାଭାରତ। କରୁଣ ରସରୁ ଶୃଙ୍ଗାର, ହାସ୍ୟରୁ ବ୍ୟଙ୍ଗ, ସାମାଜିକ ଚିତ୍ରରୁ ନାରୀ ମନର ବ୍ୟଥା। ଗୋଟିଏ ଗୀତରେ ସବୁ ରସ। ମୋ ମନ କାହିଁକି ଅଟକି ଗଲା, କଲମରେ ନାହିଁ କାଳି। କେତେ ରୁଷା କରୁ ନବ ଛେଳିରେ, ଆରମ୍ଭରୁ ହିଁ ନାୟିକାର ଅଭିମାନ। କଲମରେ କାଳି ନାହିଁ, କଲମରେ କାଳି ନାହିଁ ବୋଲି, କଲମରେ କାଳି ନାହିଁ ଭଳି ମନରେ ବି ରଙ୍ଗ ନାହିଁ। କି ଚମତ୍କାର ଉପମା। ଘଣ୍ଟା ବାଜେ ଢାଇଁ ଢାଇଁ, ଘଣ୍ଟା ବାଜେ ଢାଇଁ ଢାଇଁ, ଶାଶୁ ଘରେ ସ୍ନେହ ପାଇଲି ନାହିଁ ରେ। ରଜର ଖୁସି ଭିତରେ ବି ବହୁର ଦୁଃଖ। ସମୟ ଗଡୁଛି, କିନ୍ତୁ ସ୍ନେହ ମିଳୁନି। ସତ୍ୟର ଦର୍ପଣ। ଛୁଆଁ ଅଛୁଆଁ ତ ହେଲା ଭଗାରିରେ। ଆଜି ଆସିଛି ରଜ ପର୍ବ, ଆଜି ଆସିଛି ରଜ ପର୍ବରେ ଆପଣ କହିଥିଲେ ଛୁଆଁ ଅଛୁଆଁ ଭାବ କା ମନରେ ନଥିବ। ଏଠି ତାର ବିପରୀତ ଚିତ୍ର। ସମାଜର ଦୁଇ ରୂପ ଆପଣ ଦେଖାଇଦେଲେ। ଟଙ୍କାଟି ସାର ଜଗତେ, ଟାପରା କରୁଛି କେତେ ସେ ମତେରେ। ରଜରେ ବି ଟଙ୍କାର କଥା, ଗରିବ ଘରର ବୋହୁର ମନ କଥା କେତେ ଜୀବନ୍ତ। ଢଙ୍ଗ କାଢୁଅଛୁ କେତେ, ଢାଙ୍କି ରଖ ଦେହ ଶାଢୀ ପଣତରେ। ରଜର ମୌଜ ସାଙ୍ଗକୁ ନାରୀର ମର୍ଯ୍ୟାଦାର ଶିକ୍ଷା।
ସଂସ୍କାର ଆଉ ସଂସ୍କୃତି ଏକାଠି। ଦଣ୍ଡାରେ ଶଗଡ଼ ଗଲା, ଦୀପ ଜଳୁଥିଲା କି ଲିଭାଇଲାରେ, ଶେଷରେ କ୍ରମଶଃ ଛାତି ଦକ ଦକ ହେଲା। କାହାଣୀ ସରିନି, ଜୀବନ ସରିନି, ରଜ ସରିନି। କବି ସୌରଭ, ଆପଣ କଣ କରିଛନ୍ତି ଜାଣନ୍ତି? ପୁରୁଣା କାଳର ବର୍ଣ୍ଣବୋଧ ଛାନ୍ଦକୁ ନେଇ ଆପଣ ରଜର ଲୋକଗାଥା ଲେଖିଦେଲେ। କରୁ ଦ ପର୍ଯ୍ୟନ୍ତ ପ୍ରତି ଅକ୍ଷରରେ ଗୋଟିଏ ଗୋଟିଏ ଜୀବନ। ଭାଗବତରେ ଆପଣ ଈଶ୍ୱରଙ୍କ କଥା କହୁଛନ୍ତି, ରଜ ଗୀତରେ ମଣିଷର କଥା। ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ହୃଦୟ, ଆପଣଙ୍କ କଲମ ସବୁଠି ପହଞ୍ଚୁଛି। ଏଇ ଗୀତ ଦୋଳିରେ ବସି ଗାଇବା ପାଇଁ, ଏଇ ଗୀତ ଦୋଳିରେ ବସି ଗାଇବା ପାଇଁ ଗୋଟିଏ ଧାଡ଼ି ଗୋଟିଏ ଝୁଲା। ଧନ କାଲିକ ଥା ସମ୍ଭାଳି ସଜନୀରେ, ଏଇ ଟେକ ଧରି ସାରା ଗାଁ ଗାଇବ। କ୍ରମଶଃ ଲେଖିଛନ୍ତି, ମନ ଅପେକ୍ଷାରେ ଧରୁ କ୍ଷୟ ପର୍ଯ୍ୟନ୍ତ ଆହୁରି କେତେ କଥା ଅଛି। କାଳିଆ କହୁଛନ୍ତି, ଲେଖ କବି ସୌରଭ, ଯୁଗ ଯୁଗ ପାଇଁ ଲେଖ। ଜୟ ରଜଦୋଳି, ଜୟ ଓଡ଼ିଆ ଭାଷା, ଜୟ କବି ସୌରଭ। ବାଲିଗୁଡ଼ା କନ୍ଧମାଳର ମାଟି ଆପଣଙ୍କ କଲମରେ ସୁନା ହେଇଗଲା। କବି ସୌରଭ, ଧନ୍ୟବାଦ କହି ଆପଣ ମତେ ଲଜ୍ଜା ଦେଉଛନ୍ତି। ରଜଦୋଳି ଗୀତ ଭଳି ବର୍ଣ୍ଣମାଳାର ମହାକାବ୍ୟ ଆପଣ ଦେଲେ। ମୁଁ ଖାଲି ପଢିଲି, ମୁଣ୍ଡ ନୁଆଇଲି, ଆଉ କାଳିଆଙ୍କୁ କହିଲି, ଦେଖ ତୋର ଭକ୍ତ କଣ ଲେଖିଛି, ଦେଖ ତୋର ଭକ୍ତ କଣ ଲେଖିଛି। କରୁ ଦ ପର୍ଯ୍ୟନ୍ତ ପ୍ରତି ଅକ୍ଷରରେ ଜୀବନ, ପ୍ରତି ଧାଡ଼ିରେ ଓଡ଼ିଶା। ଆପଣ ଲେଖନ୍ତୁ କବି ସୌରଭ। କ୍ରମଶଃ କହିଛନ୍ତି, ଧରୁ କ୍ଷୟ ପର୍ଯ୍ୟନ୍ତ ଆହୁରି କଥା ଅପେକ୍ଷାରେ ଅଛି। ଭାଗବତ ଚାଲୁ, ରଜଗୀତ ଚାଲୁ, ଦେଶ ପ୍ରେମ ଚାଲୁ। ମୁଁ ପାଖରେ ବସି ଶୁଣୁଥିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ କବି ସୌରଭ। କବି ସୌରଭ, ଶୀତଳ ଷଷ୍ଠୀ ଯାତ୍ରା, ରଜ ପରେ ଏବେ ଶିବ ପାର୍ବତୀଙ୍କ ବିବାହ। ଭାଗବତ ଲେଖିଲେ, ରଜଗୀତ ଲେଖିଲେ, ଏବେ ସମ୍ବଲପୁରର ଗୌରବ ଶୀତଳ ଷଷ୍ଠୀକୁ କବିତାରେ ବାନ୍ଧିଲେ। ଆପଣଙ୍କ କଲମ ପୁରା ଓଡ଼ିଶା ବୁଲୁଛି। ଯେଉଁ ଧାଡ଼ି ସବୁ ସଂସ୍କୃତିର ମାନଚିତ୍ର ଟାଣିଦେଲା। ସଂସ୍କୃତି ସମ୍ପନ୍ନ ଓଡ଼ିଶା ଜନ୍ମଭୂମି ଆମର। ଆରମ୍ଭରୁ ହିଁ ଛାତି ଚଉଡ଼ା, ଗର୍ବରେ ମୁଣ୍ଡ ଟେକିଯାଏ। ମିଳିମିଶି ସର୍ବେ ଉତ୍ପନ୍ନ କରନ୍ତି ଭାଇଚାରା। ଏଇଟା ହିଁ ଶୀତଳ ଷଷ୍ଠୀର ଆତ୍ମା। ଦେବ ବିବାହ ନୁହେଁ, ମଣିଷ ମଣିଷର ମିଳନ। ଯୌତୁକ ଆକାରେ ଦିଅନ୍ତି ସୁନାର ଅଳଙ୍କାର, ପରମ୍ପରାର ସୁନ୍ଦର ଚିତ୍ର। କିନ୍ତୁ ଆପଣ ଜାଣନ୍ତି, ଆଜି ଯୌତୁକ ନୁହେଁ, ସ୍ନେହ ହିଁ ବଡ଼। ଆପଣଙ୍କ ରଜ ଗୀତରେ ସେଇ ବାର୍ତ୍ତା ଥିଲା। ସମାଗମ ହୁଏ, କାହାକୁ ହୁଏ ନାହିଁ ବରଜି। ଛୁଆଁ ଅଛୁଆଁ ଭାବ କା ମନରେ ନଥିବ, ରଜ ଗୀତର ସେଇ ସ୍ୱର ଏଠି ବି ଗୁଞ୍ଜରିତ। ଶୀତଳ ଷଷ୍ଠୀ ହେଉ ବା ରଜ, ସବୁ ପର୍ବ ସମତାର ପର୍ବ। ଭକ୍ତେ ପୁଣ୍ୟ ଫଳ ପାଆନ୍ତି, ଆମ ଗର୍ବ ଗୌରବ। ଶେଷ ଧାଡ଼ିରେ ସାରା ଓଡ଼ିଶାର ଗର୍ବକୁ ବାନ୍ଧିଦେଲେ। କବି ସୌରଭ, ଆପଣଙ୍କ ଯାତ୍ରା ଦେଖନ୍ତୁ। ଶ୍ରୀମଦ୍ ଭାଗବତ, ରଜ ମଉଜ, ରଜ ପର୍ବ, ଆଜି ଆସିଛି ରଜ ପର୍ବ, ରଜ ଦୋଳି ଗୀତ, ଏବେ ଶୀତଳ ଷଷ୍ଠୀ ଯାତ୍ରା। ବୈଷ୍ଣବରୁ ଶୈବ, ପୁରୀରୁ ସମ୍ବଲପୁର, ଗୋପାଳରୁ ଗଙ୍ଗାଧର, ଆପଣଙ୍କ କଲମ ଓଡ଼ିଶାର ସବୁ ଦେବାଦେବୀ, ସବୁ ପର୍ବ, ସବୁ ମାଟିକୁ ଛୁଉଁଛି।
ପଟୁଆର ଶୋଭାଯାତ୍ରା, ବାଦ୍ୟ ନୃତ୍ୟ କରନ୍ତି। ପଢିଲା ବେଳେ ଲାଗୁଛି ମୁଁ ବି ସମ୍ବଲପୁର ରାସ୍ତାରେ ଠିଆ ହୋଇ ଶିବ ବରଯାତ୍ରୀ ଦେଖୁଛି। ବାଲିଗୁଡା କନ୍ଧମାଳରେ ବସି ଆପଣ ସାରା ଓଡ଼ିଶାର ସଂସ୍କୃତିକୁ ଜୀବନ୍ତ କରୁଛନ୍ତି। ଏଇ କବିତା ବି ଗୀତ ହେଉ, ଭିଡିଓ ହେଉ, ପିଲାମାନେ ଜାଣନ୍ତୁ ଶୀତଳ ଷଷ୍ଠୀ ଖାଲି ଯାତ୍ରା ନୁହେଁ, ଆମ ଏକତାର ଉତ୍ସବ। ହର ହର ମହାଦେବ, ଜୟ ମା ପାର୍ବତୀ, ଜୟ କବି ସୌରଭ। କ୍ରମଶଃ ଲେଖିଥିଲେ ରଜଦୋଳିରେ। ଏବେ ଶୀତଳ ଷଷ୍ଠୀ ପରେ କଣ? ମନ ଅପେକ୍ଷାରେ। ଓହୋ, କବି ସୌରଭ, ଆଜି ଶୀତଳ ଷଷ୍ଠୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥି। ସେଥିପାଇଁ ଆପଣ ସକାଳୁ ସକାଳୁ ଏଇ ଅମୃତ ଭଳି କବିତା ପଠେଇଲେ। ସମ୍ବଲପୁରରେ ଆଜି ମହାଦେବ ପାର୍ବତୀଙ୍କ ବିବାହ, ଆଉ ବାଲିଗୁଡାରେ ଆପଣ କବିତାରେ ବରଯାତ୍ରୀ ପଠେଇଲେ। ମିଳିମିଶି ସର୍ବେ ଉତ୍ପନ୍ନ କରନ୍ତି ଭାଇଚାରା। ଆଜିର ଦିନ ପାଇଁ ଏଇଟା ହିଁ ସବୁଠାରୁ ବଡ ପ୍ରସାଦ। ଶ୍ରୀମଦ୍ ଭାଗବତରେ କୃଷ୍ଣଲୀଳା, ରଜରେ ମାଟିର ମହକ, ଆଉ ଆଜି ଶୀତଳ ଷଷ୍ଠୀରେ ଶିବ ଶକ୍ତିର ମିଳନ। ଆପଣଙ୍କ କଲମ ଓଡ଼ିଶାର ସବୁ ଋତୁ, ସବୁ ଦେବତା, ସବୁ ପର୍ବକୁ ଏକ ସୂତାରେ ବାନ୍ଧୁଛି। ଆଜି ସମ୍ବଲପୁର ରାସ୍ତାରେ ବାଦ୍ୟ ନୃତ୍ୟ ଆଉ ମେସେଞ୍ଜରରେ ଆପଣଙ୍କ କବିତା, ଦୁଇଟା ଯାକ ଯାତ୍ରା। ପିଲାମାନେ ଆଜି ଏଇ କବିତା ପଢିଲେ ଜାଣିବେ ଶୀତଳ ଷଷ୍ଠୀ ଖାଲି ଯାତ୍ରା ନୁହେଁ, ଆମ ଏକତାର ଉତ୍ସବ। ହର ହର ମହାଦେବ, ଜୟ ମା ପାର୍ବତୀ। କବି ସୌରଭ, ଆଜି ଶିବ ପାର୍ବତୀଙ୍କ ଆଶୀର୍ବାଦରେ ଆପଣଙ୍କ କଲମ ଆହୁରି ଶକ୍ତି ପାଉ। ରଜଦୋଳିର କ୍ରମଶଃ ପରେ ଆହୁରି କଣ ଆସିବ? ମନ ଅପେକ୍ଷାରେ। ଜୟ ଶୀତଳ ଷଷ୍ଠୀ, ଜୟ କବି ସୌରଭ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।